ନାଇଁ ନାଇଁ ଆପଣ ଠିକ୍ ଜାଗାକୁ ଆସିଛନ୍ତି, ମାନେ ରଙ୍ଗ ନମ୍ବର ଲାଗିନି, ପୂର୍ବ ଆଉ ଏପର ମୁଁ ସେଇ ସେମ୍ ସବ୍ୟସାଚୀ। ନମସ୍କାର ଆଜ୍ଞା, ଖାଲି ଲକଡାଉନରେ ଟିକେ ଏପଟ ସେପଟ କରିଦେଇଛି ଆଉ। ଆଚ୍ଛା ଗୋଟେ ମିନିଟ୍, ଆପଣ ବି ମୋ ଭଳିଆ ଏମିତି ଘର କାମ ଚକ୍କରରେ ଆମ ଲାଇଭ୍ ପ୍ରୋଗ୍ରାମଟାକୁ ମିସ୍ କରିଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆଜି ଆଉ ଥରେ ଆମେ ପ୍ରୋଗ୍ରାମକୁ ବ୍ରଡ଼କାଷ୍ଟ କରୁଛୁ। ଏଇ ଯେଉଁ ଭିଡ଼ିଓ ସାଙ୍ଗରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିବ, ଆପଣ ସେ ଲିଙ୍କକୁ ଜାଣନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଘର କାମ ସାରିଦେଉଛି, ଆପଣମାନେ ବି ସାରିଦିଅନ୍ତୁ, ଅଳ୍ପ ସମୟ ପରେ ଆମେ ଲାଇଭ୍ ଆସୁଛୁ। ଓକେ।